ଘର ବାରଣ୍ଡାରେ ଖେଳୁଥିଲା 2 ବର୍ଷର କୁନି ପୁଅ। ହେଲେ କିଛି ସମୟ ପରେ ମିଳିଲା ପୋଖରୀ ଭିତରୁ। ପରିତ୍ୟକ୍ତ ପୋଖରୀରୁ ଏବେ ଉଦ୍ଧାର ହୋଇଛି କୁନି ପୁଅର ମୃତଦେହ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଶୁଡ଼ିଆ ଗ୍ରାମର ଅରୁଣ ରାମଙ୍କ 2 ବର୍ଷର କୁନି ପୁଅ ଋତିକ ଗତକାଲି ଘର ବାରଣ୍ଡାରେ ମୋବାଇଲ ଦେଖୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିଲା ପରେ ପାଇନଥିଲେ। ତେବେ ପିଲାକୁ କେହି ନେଇଯାଇଥିବା ସନ୍ଦେହ କରି ପରିବାର ଲୋକେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ଅନୁସନ୍ଧାନ କରିଥିଲେ ମଧ୍ୟ ପାଇନଥିଲେ। ତେବେ ଆଜି ସକାଳେ ଗ୍ରାମର ଏକ ପରିତ୍ୟକ୍ତ ପୋଖରୀରୁ ମୃତଦେହ ଉଦ୍ଧାର କରିଛନ୍ତି ପରିବାର ଲୋକେ। ତେବେ ପିଲାଟି ଘରଠାରୁ 1.5 କିଲୋମିଟର ଦୂର ଏହି ପରିତ୍ୟକ୍ତ ପୋଖରୀକୁ ଆସିଲା କେମିତି ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ଏବେ ତଦନ୍ତ କରୁଛି। ମୋ ନାତିଟା ଘରେ ବସିଥିଲା, 6:00 କେତେରେ ବାହାରିଲା ଖେଳୁଥିଲା। ଖେଳିଲା ପରେ ତା ଭାଇ ସାଙ୍ଗରେ ଖେଳୁଥିଲା, ମୋବାଇଲ ଦେଖୁଥିଲା। ବାହାରି ପଡ଼ିଲା ପରେ ଖୋଜାଖୋଜି କଲେ ଆମେ ତାକୁ ପାଉନେ। ଆଉ ତାପରେ ପୋଲିସବାଲାଙ୍କୁ ଜଣେଇଲେ, ଦମକଳବାଲା ବି ଗଲେ, ଯାଇକି ସବୁ ଖୋଜାଖୋଜି କଲୁ, କୌଣସି ଜାଗା ପାଇଲୁନି। ଏଇଥିପାଇଁ ଥାନାକୁ ଆସିଥିଲୁ। ଥାନାରେ ଜଣେଇଛନ୍ତି, ଜଣା ହେଇଛି ଲିଖିତ ଆକାରରେ ଆମେ ଜଣେଇଲୁ। ଜଳେଶ୍ୱର ବିନୋଦ ପ୍ରଧାନଙ୍କ ରିପୋର୍ଟ ସତ୍ୟ ଟିଭି।